ଆଜ୍ଞା ନମସ୍କାର, ମୁଁ ନରେନ୍ଦ୍ର ବାରିକ। ମୋର ମାଣିକପୁର, ମୋତେ ଶୁକ୍ରା ଭାଇ ବୋଲି ଡାକନ୍ତି। ମୋର ମାଣିକପୁର ସେଲୁନ୍ ଅଛି। ଆଉ ଏଠାରେ ବି ଚୁଟି ମେସିନ୍ ଦ୍ୱାରା କଟାଯାଏ। ଆଉ ମୁହଁ ଫେସ୍ ବି କରାଯାଏ ମେସିନ୍ ଦ୍ୱାରା। ଆଉ ଉନ୍ନତ ମାନର କ୍ରିମ୍ର ମୁହଁ ଫେସ୍ କରାଯାଏ। ବାହାଘରରେ ଅର୍ଡ଼ର ବି ନିଆଯାଏ। ଆଉ ଫେସ୍ ୱାଶ୍ ବି କରାଯାଏ। କଲର୍ ବି ଉନ୍ନତ ମାନର କଲର୍ ବି କରାଯାଏ। ଯେଉଁମାନେ ଚୁଟି କାଟିତେ ଆସନ୍ତି ଯେଉଁ ଷ୍ଟାଇଲ୍ର କୁହନ୍ତି ସେଇ ପ୍ରକାର କଟାଯାଏ। ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁ ନୂଆ ଷ୍ଟାଇଲ୍ର ଆସୁଛି ନୂଆ ଷ୍ଟାଇଲ୍ର କଟାଯାଏ, ମେସିନ୍ ଦ୍ୱାରା କଟାଯାଏ। ଅଳ୍ପ ମୂଲ୍ୟରେ